ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ମୁଁ ଭାବିଲି ବ୍ଲଗ୍ଟା ଓଡ଼ିଆରେ କହିବି। ତ ଫାର୍ଷ୍ଟ ମୁଁ ମୋର ସକାଳର ଭୋଜନରେ ଖାଇଲି ଇଡ଼ଲି ଆଉ ଗୁଲଗୁଲା, ତା ସହିତ ଘୁଗୁନି। କେଉଁ ଓଡ଼ିଆଙ୍କ ଘରେ ଏଇଟା ହୁଏନି କୁହନ୍ତୁ? ତାପରେ ଆସିଗଲା ଦ୍ୱିପହରର ଖାଇବା, ଯେମିତିକି ମଧ୍ୟାହ୍ନ ଭୋଜନ ଆମେ କୁହନ୍ତି। ଥିଲା ଭାତ, ଡାଲି, ପୋଟଳ ଆଳୁ ତରକାରୀ ଆଉ ଆଳୁ ଭର୍ତ୍ତା, ସଜନା ଛୁଇଁ ନାଡ଼ି ତରକାରୀ। ଇଏ ତ ମୋର ବହୁତ ଫେଭରେଟ୍, କାହିଁକିନା ମୋତେ ଘର ଖାଇବା ବହୁତ ପସନ୍ଦ। ତାପରେ ଆମ ଘରକୁ କିଛିଟା ଗେଷ୍ଟ ଆସିଥିଲେ। ସିଏ ତ ଆମ ପାଇଁ ଏତେ ସାରା ଚକୋଲେଟ୍ ଆଣିଥିଲେ, ଆମେ ପାଗଳ ହେଇଗଲୁ, ଆମେ କେଉଁଟା ଖାଇବୁ। ତାପରେ ରାତିରେ ଆମର ହେଇଥିଲା ପୁରୀ ଆଉ ସେଇ ଯେଉଁ ଚଣା ଆଉ ପନିର ତରକାରୀ। ସେଇଟା ତ ମୋର ବହୁତ ଫେଭରେଟ୍। ଏତେ ଦିନ ପରେ ଘରକୁ ଆସିକି ଏତେ ଭଲ ଭଲ ଖାଇବା ଖାଇକି ମୁଁ ତ ପୁରା ପାଗଳ ହେଇଗଲି। ତାପରେ ଗୁଲାବଜାମୁନ, ଭାଇ, ମୋର ତ ଏତେ ଫେଭରେଟ୍, ମୁଁ କ'ଣ କହିବି। ମୋ ଭଉଣୀ ସହିତ ମିଶିକି ଚାରିଟା ଗୁଲାବଜାମୁନ ଖାଇଦେଲି। ଧନ୍ୟବାଦ ଆମ ବ୍ଲଗ୍ ଦେଖିବାରୁ। ବାଏ।